ମୁଁ ଗୋଟେ ପ୍ରଥମ ଗୋଟେ କଞ୍ଚା ଆମ୍ବଟା ଆଣିଲି। କଞ୍ଚା ଆମ୍ବକୁ ଆଣିକି ତା ଡେଣ୍ଠିକି କାଟିକି ଫାଗୁଡ଼ିକି ତାକୁ ଚୋପାକୁ ଏଇଭଳିଆ ପୁରା ଚାଞ୍ଚି ଚୁଞ୍ଚାକି ତାକୁ ତା ଚୋପାକୁ ଏମିତି ଛୁରୀରେ କାଟିକି ପୁରା ତାକୁ ପ୍ରଥମେ ନଣ୍ଡା କରିବା। ନଣ୍ଡା କରିବା ପର୍ଯ୍ୟନ୍ତ ଟିକେ ମୁଁ ଚୁପ୍ ରହୁଛି। ଫାଇନାଲି ଆମର ଆମ୍ବର ନଣ୍ଡା କରିବାର ଶେଷ ହୋଇଗଲା। ପୁଣି ତାକୁ ଏବେ କୁଚ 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 ଚୁନ ଚୁନ କରିକି ତାକୁ ଛୋଟ ପିସ୍ରେ ତାକୁ ପିସ୍ କରିକି ପୁରା ଚାଞ୍ଚିବା। ପୁଣି ତାକୁ ପ୍ଲେଟ୍ରେ ନେବା ଚାଞ୍ଚିକି। ପିସ୍ ପିସ୍ କଲା ଭିତରେ ଏଇ ଆମର ବାହାରିଲା ଏବେ କୋଇଲିଟା। हमारा पीस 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 करके सब ख़त्म हो गया। अभी डालना है थोड़ा मिर्ची और थोड़ा नमक। तापर टिके ऐड करबा काला नमक। तापर थोड़ा जीरा। तापर थोड़ा मीठा कटी गुड़। हो गया हमारा पूरा टेस्टी उथल पुथल करके हो गया टेस्ट। ये थोड़ा जीवरे नाड़ गड़िलानी। कौन टेस्ट बासना कौन आसूची। ओह कौन टेस्ट लगिला। चैनल को लाइक एंड सब्सक्राइब।